ଦେହରୁ ଶୁକ୍ରାଣୁ କମିଲାଣି। ଶୁକ୍ରାଣୁ ହେଉଛନ୍ତି ତେଜ କମିଗଲାଣି, ଶୁକ୍ର ଗୁଡ଼ାକ ନଷ୍ଟ ହେଲାଣି। ବାଉଳା ଚାଉଳରେ ଯାହା ପାଉଛନ୍ତି ତାହା କହୁଛନ୍ତି। ଯଦି ଏ ଜିନିଷ ଫିଲ୍ କରୁଛନ୍ତି ଟିକେ ମା ଶାରଳାଙ୍କ ପାଖକୁ ଯାଇ ଦୈତାରୀ ପଣ୍ଡାଙ୍କୁ ଅନୁରୋଧ କରୁଛି ଯେ ମହୋଦୟଙ୍କୁ ମା ଶାରଳାଙ୍କ ପାଖକୁ ଯିବେ। ଏକାଦଶୀ ଦିନ ମା ଶାରଳା ଜଗନ୍ନାଥଙ୍କୁ ବେଶ ହୁଅନ୍ତି, ସେଇ ଚନ୍ଦନ ଟିକେ ଲାଗିକରି ମୁଣ୍ଡରେ ଲଗାନ୍ତୁ, ସେଠି ଗୁହାରି କରନ୍ତୁ, ମା ମୋ କଣ୍ଠସ୍ଥରେ ଯେତେବେଳେ ବସୁଛୁ ମୁଁ କୁଆଡ଼େ କ'ଣ ଇଆଡ଼ୁ ସିଆଡ଼ୁ କହିଦେଉଛି, ତେଣୁ ତୁ ଆଉ ବାଉଳା ଚାଉଳ ମୋତେ କଲେ ମୁଁ ଟିକେ ରହିବି ଠିକ୍। ଆପଣଙ୍କ ଶୁକ୍ରଟା ତେଜିଆ ନେଇ ରହିବ। ଆପଣଙ୍କ ଶୁକ୍ରଟା ନଷ୍ଟ ହେବାର କାରଣ ବି ବହୁତ କାରଣ ଅଛି। କଳାକାରଙ୍କର ଯଦି ଶୁକ୍ର ନଷ୍ଟ ହେଲା, ଆଉ ସେ କ'ଣ ଶୁକ୍ର ତ ହେଉଛନ୍ତି କଳାର ପ୍ରାଧାନ୍ୟ, ଆଉ ସେ ଯେଉଁ ନଷ୍ଟଭ୍ରଷ୍ଟ ହେଉଛି ଯେଉଁଟାକି ରାନୀ କହିଛନ୍ତି ତାଙ୍କୁ, ସେ ବାବଦରେ ମୁଁ ଦେଖିଛି। ତେଣୁ ସେଇଟାକୁ ସେ କଣ୍ଟ୍ରୋଲ କରିବା ଦରକାର। ଜୟ ଜଗନ୍ନାଥ। ମୁଁ ରୁଦ୍ରମନ। ଦୈତାରୀ ପଣ୍ଡା ଜଣେ ବରିଷ୍ଠ କଳାକାର। ମାନେ ବୟସ ହୋଇଗଲେ ମଣିଷ ବହୁତ ଭୁଲଥୁଲ ହୁଏ, କ'ଣ କହେ ସେ ଭୁଲିଯାଏ। ଦୈତାରୀ ପଣ୍ଡାକୁ ଯାତ୍ରା ଛାଡ଼ିବାର ଅଛି। ସେ ଯାତ୍ରା ଛାଡ଼ିକିରି ରାଜନୀତି କରନ୍ତୁ। କଳାକାରର ଗୋଟେ ପୃଷ୍ଠଭୂମି ତାଙ୍କ ପାଖରୁ ମୁଁ କାହିଁ ଦେଖୁନି। ଏତେ ବଡ଼ ମହାନ କଳାକାର, ସେ ଏତେ ଲୋକଙ୍କୁ ହସଉଥିଲେ, କନ୍ଦଉଥିଲେ, ଲୋକ ତାଙ୍କୁ ତିଆରି କରିଛନ୍ତି ଜନତା ଜନାର୍ଦ୍ଦନ। କେମିତି ତାଙ୍କ ପାଇଁ ନବୀନ ପଟ୍ଟନାୟକ ଜଗନ୍ନାଥ ହେଇଗଲେ ମୁଁ ଜାଣିପାରୁନି। ଦୁଇଟା କଥା ମୁଁ ସେ ଭିଡ଼ିଓ ଦେଖି ଜାଣିପାରିଲି। କଳାକାର ବେଳେବେଳେ ଇମୋସନାଲ ହେଇଯାନ୍ତି। ଯେ ନବୀନ ପଟ୍ଟନାୟକଙ୍କ କଥାରେ କି ନାଁରେ ବହୁତ ଇମୋସନାଲ ହେଇ ଜଗନ୍ନାଥ କହିଦେଇଛନ୍ତି। ଆଉ ଗୋଟେ କଥା କହିବି, କାନ ଧରିବି ଭାଇ, କେହି ଖରାପ ଭାବିବେନି, ଦେହକୁ ବି ନେବେନି। ଉତ୍କୃଷ୍ଟ, ନିକୃଷ୍ଟ, ସର୍ବୋତ୍କୃଷ୍ଟ ମାନେ କଳାକାର ଥାନ୍ତି। ଆମର ଏତେ ଝଗଡ଼ା ହେଲା ମନୋଜ ମିଶ୍ର ଭାଇଙ୍କ ସହିତ, ଆମର ଏତେ ଝଗଡ଼ା ହେଲା କି ଯେତେ ଯାହା ହେଲା, କେବେ ମନୋଜ ମିଶ୍ରଙ୍କ ପାଟିରେ ଗୋଟେ ଖରାପ ଶବ୍ଦ କେହି ଶୁଣିଛନ୍ତି? କେତେ ଟାଇମ୍ରେ ତାଙ୍କ ଦେହକୁ ଲାଗେ, କିନ୍ତୁ କେବେ କେବେ ସେ ପାଟିରୁ ଖରାପ ଶବ୍ଦ ବାହାରିବନି କି ଓଲଟା ମୋଲଟା କଥା କହିବେନି ମନୋଜ ମିଶ୍ର। କାରଣ ସିନେମା କଥାରେ ଗୋଟେ ଅଛି। ଦେଖନ୍ତୁ, ମୁଁ ଏବେ ଯେତେ ଡିରେକ୍ସନ ଦିଏକି ଯାହା କରେ, ମୋ ସାଙ୍ଗସାଥି ମୋତେ ଡାକନ୍ତି ନାଚବାଲା, କାରଣ ମୁଁ ନାଚ କ୍ୟାରିୟରରୁ ଗଢ଼ିଛି। ନାଚବାଲାର କେତେଟା ଜିନିଷ ମୋ ଦେହରେ ଅଛି, ବେଳେବେଳେ ବାହାରକୁ ପଳେଇ ଆସେ। ସେମିତି ଯାତ୍ରାବାଲାଙ୍କୁ ଲୋକ ଯାତ୍ରାବାଲା କୁହନ୍ତି। ତେଣୁ ଯାତ୍ରାବାଲାଙ୍କର ଯେଉଁ ଯାତ୍ରାବାଲା କୁହନ୍ତି, ଯାତ୍ରା ଭାଇମାନେ ଦେହକୁ ଟାଣି ନେଇଯାଆନ୍ତି। ଏଇଟା ଭାଇ କାନ ଧରି କହୁଛି, କାହା ଦେହକୁ ନେବେନି। ତେଣୁକରି ସେ ଯେଉଁ ଯାତ୍ରାବାଲା କଥାଟି, ସେ ଜିନିଷ ସେଠି ରହିବ, ନହେଲେ ଲୋକ ଯାତ୍ରାବାଲା ବୋଲି ଲୋକ ଜାଣିବେ କେମିତି? ତେଣୁକରି ସେ ଯାତ୍ରା ଗୋଟେ, ଯେହେତୁ ଯାତ୍ରା ଆର୍ଟିଷ୍ଟ, ଗୋଟେ ସିନେମା ଆର୍ଟିଷ୍ଟ ଯଦି ସେଠି ବସିଥାନ୍ତା କ'ଣ ସେଇଆ କହିଥାନ୍ତା? ଭାଷା ସମସ୍ତଙ୍କୁ ଗ୍ରୋ କରେ, ଗ୍ରୁମିଂ କରେ। ପରିବେଶ, ଯାତ୍ରା ପରିବେଶ, ସିନେମା ପରିବେଶ ମାନେ ଆକାଶ ପାତାଳ। ଯାତ୍ରା ପାର୍ଟିର ଆର୍ଟିଷ୍ଟ ମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ସରକାର ତାଙ୍କର ହେଲେ ତାଙ୍କ ମାଲିକ, ତାଙ୍କ ବାବୁ। ତାଙ୍କ ଜଗନ୍ନାଥ ହେଲେ ତାଙ୍କ ମାଲିକ ବାବୁ। ତାଙ୍କ ଜଗନ୍ନାଥ, ତାଙ୍କୁ ଯିଏ ତାଙ୍କୁ ଦାନା ପାଣି ଦିଅନ୍ତି। ତେଣୁ ଆମକୁ ଯିଏ ଦାନା ପାଣି ଦେଉଛି, ଆମେ ତାଙ୍କୁ କହୁଛୁ ଜଗନ୍ନାଥ। ଯେ ଇଏ ହେଉଛନ୍ତି ଜଗନ୍ନାଥ ସଦୃଶ। ଜଗନ୍ନାଥ ସଦୃଶ କହିଦେଇଥିଲେ ଚଳିଥାନ୍ତା, କି ତାଙ୍କୁ କ'ଣ ଡାଇରେକ୍ଟ ଯେଉଁ ଜଗନ୍ନାଥ କହିଲେ ବହୁତ ଖରାପ। କାରଣ ଆମ କଳାକାରଙ୍କର ଗୋଟିଏ ମାଲିକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଠିକ୍ ଅଛି, ଦୈତାରୀ ପଣ୍ଡା ଏଇଟା ଇମୋସନରେ କହିଦେଇଛନ୍ତି, ହାତ ଯୋଡ଼ିକି ଭୁଲ ମାଗିଲେ। ଗୋଟେ କଥା ମୁଁ କହିବି, ଦୈତାରୀ ପଣ୍ଡାଙ୍କୁ ଯାତ୍ରାରୁ ବାହାରିବା ଦରକାର। ବୟସ ହେଇଗଲାଣି, ତାଙ୍କ ଶୁକ୍ରଟା ତେଜିଆ ନେଇ ରହିବ। ଆପଣଙ୍କ ଶୁକ୍ରଟା ନଷ୍ଟ ହେବାର କାରଣ ବି ବହୁତ କାରଣ ଅଛି। କଳାକାରଙ୍କର ଯଦି ଶୁକ୍ର ନଷ୍ଟ ହେଲା, ଆଉ ସେ କ'ଣ, ଶୁକ୍ର ତ ହେଉଛନ୍ତି କଳାର ପ୍ରାଧାନ୍ୟ, ଆଉ ସେ ଯେଉଁ ନଷ୍ଟଭ୍ରଷ୍ଟ ହେଉଛି ଯେଉଁଟାକି ରାନୀ କହିଛନ୍ତି ତାଙ୍କୁ, ସେ ବାବଦରେ ମୁଁ ଦେଖିଛି। ତେଣୁ ସେଇଟାକୁ ସେ କଣ୍ଟ୍ରୋଲ କରିବା ଦରକାର। ତେଣୁକରି ଦୈତାରୀ ପଣ୍ଡାଙ୍କୁ ହାତ ଯୋଡ଼ି ମୁଁ ବିନମ୍ର ଅନୁରୋଧ କରୁଛି, ଆପଣ ଯାହା କହୁଛନ୍ତି କେତେବେଳେ କ'ଣ ଷ୍ଟେଜରେ, ଆପଣ ନିଜକୁ ମାପନ୍ତୁ। କହିଲେ ହଇରାଣ ହେବେ ଆପଣ। ଓଡ଼ିଶା ଲୋକ ଆପଣଙ୍କୁ ତିଆରି କରିଥିଲେ, ଆପଣଙ୍କୁ ନେଇ ଡଷ୍ଟବିନ୍ରେ ପକାଇଦେବେ। ଆପଣ ଜଣେ ମହାନ କଳାକାର, ଆପଣ ତା ବିଷୟରେ କେବେ କୁହନ୍ତୁନି। ଆଉ ଆପଣ ରାଜନୀତି କ'ଣ କରିବେ? ଆପଣ ତ ରାତି ସାରା ଟେଣ୍ଟ ତଳେ ରହିଲେ, ରାଜନୀତି କରିବେ କ'ଣ ଆସିବେ ଆପଣ? ଆଇଦର ଯାତ୍ରା ଛାଡ଼ିଲେ ଆପଣ ରାଜନୀତି କରିବେ, ନହେଲେ ରାଜନୀତି ଛାଡ଼ିଲେ ଯାତ୍ରା କରିବେ। ଦୁଇଟା କଥା। ଆପଣ ଯାତ୍ରା ତ ଆପଣଙ୍କୁ ପରିଚୟ ଦେଇଛି, ଆପଣ କ'ଣ ରାଜନୀତି ପରିଚୟ ଦେଇଛି? ତେଣୁ ଯାତ୍ରା ପାର୍ଟିକି ଆପଣ କେବେ ଛାଡ଼ିକି ଆସିପାରିବେନି। ଯାତ୍ରା ପାର୍ଟିର ଯେଉଁ ଲୋକ ରୁହନ୍ତି ଯାତ୍ରାରେ, ସେମାନେ କେବେ କେଉଁଠିକି ସେଇ ଯେଉଁ ପରିବେଶରେ ପହଞ୍ଚିଲା ପରେ ସେଇ ତାଳି ମାଡ଼, ସେଇ ଲୋକଙ୍କଠାରୁ ଉତ୍ସାହ, ଲୋକଙ୍କ ଭଲ ପାଇବା ଛାଡ଼ିଲେ ତାଙ୍କୁ ସ୍ୱର୍ଗରେ ନେଇ ବସିଲେ ତାଙ୍କୁ ଭଲ ଲାଗିବନି। ତେଣୁ ଆପଣ ଯାତ୍ରା ଛାଡ଼ି କୁଆଡ଼େ ଯିବେନି। ଆପଣ ଟାଣିଲେ ଆପଣ ରାଜନୀତି କ'ଣ କରିବେ? ତେଣୁକରି ଆପଣ ଯେଉଁ ରାଜନୀତିରେ ଆସିଛନ୍ତି, କାହିଁକି ଆସିଛନ୍ତି ଆପଣ ଜାଣିଛନ୍ତି। ଜମା ଆଜ୍ଞା ସେ ରାଜନୀତି ଭିତରକୁ ଆପଣ ପଶନ୍ତୁନି। ନବୀନ ବାବୁଙ୍କୁ ଆପଣ ଭଲ ପାଆନ୍ତୁ, ବିଜେଡି ସହିତ ରହିଥାନ୍ତୁ,
କିନ୍ତୁ ସେ ବେକରେ ଫିତା ପକେଇ ଆପଣ କୁହନ୍ତୁନି ଯେ ହଉଛନ୍ତି ନବୀନ ପଟ୍ଟନାୟକ ହଉଛନ୍ତି ଜଗନ୍ନାଥ ଅମକ ବିଜେଡି ସେସବୁ କୁହନ୍ତୁନି। ଆମେ ବି ଭଲ ପାଉ ନବୀନ ପଟ୍ଟନାୟକଙ୍କୁ, ବିଜେଡି ବି ଭଲ ପାଉ, କିନ୍ତୁ ଆପଣ ସେସବୁ ଦେଖେଇ ହୁଅନ୍ତୁନି। ଦେଖେଇଲେ ଆପଣ କଳାର ମର୍ଯ୍ୟାଦା ହାନି ହବ, ଆପଣଙ୍କର ନାକ ନିଶ ତଳେ ପଡ଼ିବ। ଆଚ୍ଛା ଆଉ ଗୋଟେ ଯିବା ଏଇଟା ରଖିଦେବେ ଶୁକ୍ରାଣୁ